ଜୀବନ ଭିତରେ ବର୍ତ୍ତମାନ ତମେ ଆଗକୁ ବଢୁଛ। ତିନିଟା ଜିନିଷ ପ୍ରତି ତମେ ଯଦି ତମ ପ୍ରୟାସ ଜାରି ନ ରଖିବ, ତୁମେ ଯଦି ସେଥିପାଇଁ ଏବେ ପରିଶ୍ରମ ନ କରିବ, ତାହେଲେ ତୁମେ ଦୁଃଖ ପାଇବ, କଷ୍ଟ ପାଇବ। ଯଦି ପରିଶ୍ରମ ବର୍ତ୍ତମାନ କମ ଯଦି ନ କରୁଛ, ତିନିଟା ଜିନିଷ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ପିଲା ବର୍ତ୍ତମାନ ସେଇ ତିନି ଦିଗରେ ପରିଶ୍ରମ କରିବା ଉଚିତ। ପ୍ରଥମ ଦିଗଟି ହେଉଛି ହେଲ୍ଥ, ତମର ସ୍ୱାସ୍ଥ୍ୟ କଥା କହିବ। ତୁମେମାନେ ବହିରେ ସବୁବେଳେ ପଢୁଛ, ସମସ୍ତେ ବି କହୁଛନ୍ତି ସ୍ୱାସ୍ଥ୍ୟ ହିଁ ସବୁଠୁ ବଡ଼ ସମ୍ପଦ। ସ୍ୱାସ୍ଥ୍ୟ ଠାରୁ କୌଣସି ଧନ ହଉ, ସୁନା ହଉ, ଘର ହଉ, ଜମି ହଉ, କେବେ ବି ମୂଲ୍ୟବାନ ନୁହେଁ। ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ବଡ଼ ସମ୍ପଦ। ତେଣୁ ପ୍ରଥମ କଥା ହେଉଛି ଜୀବନରେ ଆଗକୁ ବଢ଼ିବାକୁ ହେଲେ ତୁମର ସୁନ୍ଦର ସ୍ୱାସ୍ଥ୍ୟ ବା ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ପାଇଁ ଯୋଉ ଯୋଉ ଖାଦ୍ୟ ଖାଇବା ଦରକାର, ଯେମିତି ବ୍ୟାୟାମ କରିବା ଦରକାର, ଯେତିକି ସମୟ ଶୋଇବା ଦରକାର, ଯେତିକି ସମୟ ଖେଳିବା ଦରକାର, ସବୁଦିନ କର। ଯଦି ଅଖାଦ୍ୟ ଖାଇବ, ଖରାପ ଖାଦ୍ୟ ଖାଇବ ଆଉ ନିଜର ରୁଟିନ୍ ଲାଇଫ୍ ଭିତରେ ନ ରହିବ, ତୁମର ସ୍ୱାସ୍ଥ୍ୟ ଦିନକୁ ଦିନ ବିଗିଡ଼ିଯିବ। ଆଉ ବର୍ତ୍ତମାନ ଦେଖ, ଯୋଉ କର୍କଟ ରୋଗୀର ଉଦାହରଣ ତମକୁ ଦେଉଥିଲି, ଦେଖ ଜୀବନ ଭିତରେ ସବୁବେଳେ କେବଳ ଗୁଟକା ଖାଇ ଖାଇ ଦେଖ ଆଜି କ୍ୟାନ୍ସର ହେଇଛି। ଆମେ ତାକୁ ଯାଇଥିଲୁ ସହାୟତା ଦେବା ପାଇଁ, ତା ଜିଭକୁ କଟା ହେଇଛି। ପେପରରେ ସମସ୍ତେ ଦେଖିବ କଣ ହେଲା। ଶେଷ ସମୟରେ ସ୍ୱାସ୍ଥ୍ୟ ପ୍ରତି ସିଏ ସଚେତନ ହେଲା ନାହିଁ, ଯୋଉଥିପାଇଁ ଆଜି ତାର ଜିଭ କଟା ହେଲା ଏବଂ ଅନ୍ୟ ଅଙ୍ଗ ବି କ୍ୟାନ୍ସର ପାଇଁ କଟା ହବ। ତାପରେ କଣ ହବ କିଛି, ଏବଂ ତାରି ପାଇଁ ସମ୍ପୂର୍ଣ୍ଣ ପରିବାର ଆଜି କଷ୍ଟ ଓ ଯନ୍ତ୍ରଣା ଭୋଗୁଛନ୍ତି। ତେଣୁ ପିଲାମାନେ, ତୁମକୁ ପ୍ରଥମ କଥା କୁହାହଉଛି ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅ, ହେଲ୍ଥ ପ୍ରଥମ ପଏଣ୍ଟ। ଦୁଇ ନମ୍ବର କଥା ପିଲେ, ସେଇଟା ହଉଛି ଏଜୁକେସନ, ଶିକ୍ଷା। ଦ୍ୱିତୀୟ ଜିନିଷ ହଉଛି ଶିକ୍ଷା। ଯଦି ତୁମେ ଶିକ୍ଷା ପ୍ରତି ଯତ୍ନଶୀଳ ଏବେ ନ ହୁଅ ବା ପାଠ ପ୍ରତି ଯତ୍ନଶୀଳ ନ ହୁଅ, ଯୋଉ ବୟସରେ ଯୋଉ କାମ କରିବା ଦରକାର, ବର୍ତ୍ତମାନ ତୁମର ପାଠ ପଢିବାର ବୟସ, ଅଧ୍ୟୟନ କରିବାର ବୟସ। ତେଣୁ ଏ ସମୟରେ ତୁମେ ଯଦି ତମର ଟ୍ରାକକୁ ଫେଲ ହବ, ଲାଇନକୁ ଫେଲ ହେଇ ଅନ୍ୟ ଦିଗ ଉପରେ ତମେ ଗବେଷଣା କରିବ, ତାହେଲେ ଜୀବନରେ ଦୁଃଖ ପାଇବ। ପ୍ରଥମ କଥା କହିଲି ସ୍ୱାସ୍ଥ୍ୟ ବା ହେଲ୍ଥ, ଦ୍ୱିତୀୟ କଥା କହିଲି ସେଇଟା ହଉଛି ତୁମର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଶିକ୍ଷା। ଆଉ ତୃତୀୟ ଜିନିଷ କଣ କହିବି ଜାଣିଛ? ନିହାତି ଅନେକ କଥା ତମକୁ ଶିଖିବାକୁ ଦରକାର ପଡିବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ତିନୋଟି। ପ୍ରଥମ କଥା ହେଲା ସ୍ୱାସ୍ଥ୍ୟ, ତାପରେ ହଉଛି ଶିକ୍ଷା, ତୃତୀୟ ଜିନିଷ ହଉଛି ଟେକ୍ନୋଲୋଜି। ଟେକ୍ନୋଲୋଜି, ଟେକ୍ନୋଲୋଜିର ଅର୍ଥ ହଉଛି ଯେତେବେଳେ ତୁମମାନେ ଦଶମ ଶ୍ରେଣୀ ପଢି ସାରିବ, କ୍ଲାସ 10 ତମକୁ ସରିଯିବ, ପ୍ରତ୍ୟେକ ପିଲାଙ୍କୁ ମୁଁ ଆଡଭାଇସ୍ କରିବି ସମସ୍ତେ କମ୍ପ୍ୟୁଟର ପ୍ରତି ବହୁତ ଧ୍ୟାନ ଦିଅ। କମ୍ପ୍ୟୁଟର, ବିଶେଷ କରି ଗୋଟେ ଗୋଟେ ଲ୍ୟାପଟପ୍ ଆଫ୍ଟର 10th ନିଶ୍ଚିତ ଭାବରେ ସମସ୍ତେ କିଣ, ପଛେ କମ ଦାମର ହଉ, ସବୁବେଳେ ଟେକ୍ନୋଲୋଜି ସହିତ ଯାଅ। କାହିଁକି ବର୍ତ୍ତମାନ କମ୍ପ୍ୟୁଟର ଏଭଳି ମାତ୍ରାରେ ଦ୍ରୁତ ଗତିରେ ତାର କାର୍ଯ୍ୟଦକ୍ଷତାକୁ ବଢଉଛି ବା ବଢୁଛି। ବୈଜ୍ଞାନିକ ମାନେ ନୂଆ ନୂଆ ଜିନିଷ ଯୋଉଗୁଡ଼ା ଇନଭେନସନ କରୁଛନ୍ତି, ଦୈନନ୍ଦିନ ଜୀବନରେ ବିନା କମ୍ପ୍ୟୁଟରରେ, ବିନା ଟେକ୍ନୋଲୋଜିରେ ଆମେ ଚଳିପାରିବାନି। ଯେମିତି ପାଣି ଆଉ ପବନ ବିନା ଆମେ ଚଳିପାରୁନେ, ସେମିତି ବର୍ତ୍ତମାନ ଟେକ୍ନୋଲୋଜି ବି ସେଇଭଳି ଅବସ୍ଥାକୁ ଆସିଗଲାଣି। ବିନା ଟେକ୍ନୋଲୋଜି ବା ବିନା କମ୍ପ୍ୟୁଟରରେ ଆମେ ବଞ୍ଚିବା କଷ୍ଟକର ହେଇଯିବ। ତ ତିନିଟା ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ଏଇ ଜିନିଷ ପ୍ରତି ସଚେତନ ହୁଅ। ପ୍ରଥମ କଥା ହଉଛି ସ୍ୱାସ୍ଥ୍ୟ, ତାପରେ ହଉଛି ତମର ଶିକ୍ଷା, ତୃତୀୟ ଜିନିଷ ହଉଛି ଟେକ୍ନୋଲୋଜି। ଟେକ୍ନୋଲୋଜି ସହିତ ତୁମେ ମାନେ ପୁରା ଯେମିତି ପାଦରେ ପାଦ ମିଶେଇ କାନ୍ଧରେ କାନ୍ଧ ମିଶେଇକି ଚାଲିବା କଥା ସେମିତି ଚାଲ, ନଚେତ ଭବିଷ୍ୟତରେ ବହୁତ କଷ୍ଟ ପାଇବ, ବହୁତ ସମସ୍ୟାରେ ପଡ଼ିବ। ଅନ୍ୟମାନେ ବହୁତ ଜୋରରେ ଯାଇପାରିବେ, ତୁମେ ଯାଇପାରିବନି। ତେଣୁ ତା ପ୍ରତି ବହୁତ ଗୁରୁତ୍ୱ ଦିଅ, ଜୀବନ ତମର ନିଶ୍ଚିତ ଭାବରେ ବଦଳିବ, ତୁମେ ଭଲ ମଣିଷ।